ମୋ ନାଁ ହଉଛି ଲାଗିବେ ତତେ ତ ଭୋପାଦ ପଠେଇବି ମୋ ପଥର ଲାଗିବା ପାଇଁ ମୋ ପଥର ତୁ ଲାଗିଛୁ ରାବଣ ବି ଆରେ ଦିଟା ପାର୍ଟିକୁ ମୁଁ ଆବେ ବାଜପାଇ ମୁଁ ତୁ ବାଜପେୟୀ କୁକୁର ବାଳ ବାଜପେୟୀ ନା ବାଜପେୟୀ ଜଣେ ଯଦି କୁକୁର ତୁଳସୀ ଗଛରେ ମୁତିବି ଆଣବେ ତୋ ଗାଡିରେ ତ ଅଛି ବେଲ ପତ୍ର ଆଣିପାରିବୁ ତୋ ମା କିଏ ନା କଣ ଭାରତ ନା ପୃଥିବୀ କୋଟିବେ ତୋ ଡ୍ରେସ କିଏ ତିଆରି କଲା ବେ I am ତୋ ଡ୍ରେସ ଝିଅ ପିଲା କରିକିନା ପୁଅ जोड़ी फाइट ପିଲା ଝିଅ ପିଲା ନା ପୁଅ ପିଲା देखी पार ତୁ ଝିଅ ପିଲା ନା ପୁଅ ପିଲା देखी पार I am गोपी बाबा तू हु आर यू यू आर यू I am कौन तोर नाम कौन अरे मूर्ख अबे सब शिक्षा अबे भूत ମୁଁ ବୁଝ ତୁ ପଣ୍ଡିତ अरे मुख अबे भागवत गीता किए लिखे अबे बेबी महात्मा बाबा किए अरे ସେ ପୁରୀ ମନ୍ଦିର କିଏ ତିଆରି କରିଥିଲା 12 ଚନ୍ଦନ କାଠ କିଲୋ କେତେ